ଏଇଟା କାହିଁରୁ ହେଲା ଆମେ କିଛି ଜାଣିପାରୁନୁ। ରାତିରେ କଥା ହେଲୁ, ସକାଳ ପାଇଲା ଆଡ଼ୁ ଦେଖିଲା ଆଡ଼ୁ ଏମିତି ହେଇଯାଇଛି। ଏ ନନ୍ଦ 10ଟା ଉଠିଯାଇଛି ଉପରକୁ। ଆମେ 6 ମାସ ହେଲା କରିଥିଲୁ, ହେଇନଥିଲା। ଆଉ ଏବେ ରାତିରେ ଝାଡ଼ା ବଜାକୁ କଥା ହେଲାରୁ ସକାଳୁ ଦେଖିଲୁ ଏ ନନ୍ଦ କାଣେ ଉପରକୁ ଉଠିଯାଇଛି। କ'ଣ ଉଠିଛି ବୋଲି ଭାବୁଛନ୍ତି? କ'ଣ ମହାପୁରୁ ଅଛି ବୋଲି ଭାବୁଛୁ? ଆଉ ଏଇଟା ଆଜ୍ଞା 4 ମାସ ହେଲା ଟାଙ୍କିଟା ବନା ହେଇଥିଲା, ମଇଳା ଟାଙ୍କିଟା, ଲେଟିନ୍ ଟାଙ୍କିଟା। 10ଟା ନନ୍ଦ ପଡ଼ିଥିଲା, ତଳେ ବି କଂକ୍ରିଟ୍ ହେଇଥିଲା। 4ଟା ନନ୍ଦ ବର୍ତ୍ତମାନ କୁମାର ପୂର୍ଣ୍ଣେଇ ରାତିରେ ଉପରକୁ ଉଠିଯାଇଛି। 4ଟା ନନ୍ଦ କିଛି ଭାଙ୍ଗାଭୁଙ୍ଗି ନାହିଁ, କୌଣସି ମାଟି ଧସେଇନି। ଆଉ 4ଟା ନନ୍ଦ ଉପରକୁ ଉଠିଯାଇଛି, ଭୂମି ନେବୁଲରୁ 4ଟା ନନ୍ଦ ଉପରକୁ ଉଠିଯାଇଛି। ଲୋକଙ୍କ ବିଶ୍ୱାସ, ଠାକୁର ଅଛନ୍ତି ଦେଖ ଏମିତି କହୁଛନ୍ତି ଆସିକରି। କିଏ କେଉଁ କଥା କହୁଛନ୍ତି? ଗ୍ୟାସ୍ ହୋଇଯାଇଛି, କିଏ କହୁଛନ୍ତି ଗ୍ୟାସ୍ରେ ଉଠେଇ ଦେଇଛି, କିଏ କହୁଛନ୍ତି ଠାକୁର ଅଛନ୍ତି ତୁମର ଏଇ ଜାଗାରେ ଠିକ୍ ନାହିଁ ଟାଙ୍କି କରିବାଟା, ଦକ୍ଷିଣ କାଳି ଅଛନ୍ତି ଠାକୁରଙ୍କ ଜାଗାରେ ଏଇଟା ହେଇଯିବା ଯୋଗୁଁ ଏଭଳି ହେଉଛି ବୋଲି ବିଶ୍ୱାସ ରହିଛି, ଏଇଭଳି ହେବାରୁ ବିଶ୍ୱାସ ରହିଛି।